नमस्कार अर्गस अपडेट को स्वागत करछु मैं चिन्मय प्रथम नजर पकेबा हेडलाइन्स उपरे बिहार विजयी हेबा को जोरदार कैंपेनिंग बिहार रे प्रचार रो महा शुक्रवार प्रधानमंत्री को तीनोटी जनसभा आजुटु मैदान रे राहुल तेजस्वी और मायावती विधायकों मृत्यु को सुजोग कहले मंत्री रणेन्द्र प्रताप स्वाई भगवान को जरिया सुजोग बोली कही विवाद रे मंत्री राजा स्वाई बयान को नहीं उठिला प्रश्न बिजेडी को अड़ुआ पकाले राजा युवकों पिटुपिटी मारिदेले कप्तिपदा पोड़ा डीहा वन विभाग ना सांघातिक अभियोग क्षतिपूरण दाबी से मृतदेह रखी रास्ता अवरोध कले ग्रामवासी पुणि चिकित्सा अवहेलु रोगी मृत्यु अभियोग बोला भीमसार मेडिकल उत्तेजना मृतकों संपर्क डाक्तरों मध्य कथा कटाकटी उत्तेजना बल दृश्य सोशल मीडिया वायरल अवपात्र रूप नेला लघुचाप चार जिला को रेड वार्निंग प्रबल प्रति प्रबल वर्षार संभावना घंटा प्रति 40 रु 50 किलोमीटर वेगरे बहिबो पवन पुरी और गोपालपुर बंदर को तीन नंबर संकेत जारी कोविड कटका भितर पालन हेबो पाटनागढ़ ऐतिहासिक बैल यात्रा आज तीन दिन सहर से 144 धारा जारी घरे रही मां को दर्शन करने को जनसाधारण को जिला प्रशासन अपील आज पीठ से महाअष्टमी मंत्र ध्वनि में प्रकंपित राज्यर विभिन्न शक्तिपीठ बिना भक्त चली नीतिकांति सेपटे मंडप में महामाया महासप्तमी कोविड कटक चली पूजार्चना दीपतल अंधार तीर्तल बिरीडी अंचल में आज भी विकास अपहंच विपर्यस्त अवस्था ब्लॉक ऑफिस और गोष्ठी स्वास्थ्य केन्द्र को यातायात रास्ता बारंबार अभियोग पर भी फलशून तेजुची जनअसंतोष बुलेटिन आरंभ करिबा एक बड़ खबर भुवनेश्वर फुसफुस कृत्रिम प्रत्यारोपण तेबे एयर आंबुलांस रे हैदराबाद जिबे रोगी अधिक चिकित्सा पाई पुरी रो जने असुस्थ व्यक्ति से हैदराबाद जिबे एवं कोरोना रु सुस्थ परे तांकर फुसफुस जनित रोग से पीड़ित होइतिले नयापल्ली रु एयरपोर्ट ग्रीन करिडोर रो व्यवस्था हबो एवं एक घरै हॉस्पिटल रु एयरपोर्ट ग्रीन करिडोर रे से आज हैदराबाद जाउछन्ती भुवनेश्वर रो बा फुसफुस कृत्रिम प्रत्यारोपण जहा कुआ जाउछि जे तांकर अधिक चिकित्सा पाई पुरी रे जने सुस्थ होइतिले व्यक्ति कोरोना परे तंकु फुसफुस जनित रोग होइतिला जहाँफल तंकु आज हैदराबाद पठा जाउछि अधिक चिकित्सा पई तबे ए संपर्क रे अधिक सूचना पई आम सहित सीधासळख जोड़ी होइछन्ती आम प्रतिनिधि रोशन रथ जोड़ी होइछन्ती रोशन जो भली भाव में वर्तमान सूचना आसुछि जे जने असुस्थ रोगी कोरोना परे जहांकर फुसफुस जनित रोग होइतिला तंकु आज हैदराबाद पठा जाउछि एवं सीए एयर आंबुलांस रे हैदराबाद जिबे कोन रहइबो पूरा सूचना तो पूरा वर्तमान हेल्थ विलेज हॉस्पिटल प्रस्तुत हो सारी आप चित्र देखी पार्थे एम्बुलेंस एठार लग सारी जहाँ आम कि समय पूर्व वरिष्ठ डाक्टर प्रतिक्रिया नौलू जे एठार जो आम एयरपोर्ट रही एयरपोर्ट जावाई पाखापाखी 8 रु 10 मिनिट समय लगे एयरपोर्ट में जो हेलिकप्टर अच्छी एयर एम्बुलांस प्रस्तुत होती भाव में हैदराबाद में जोजोग सरी जाठी ग्रीन करिडोर प्रस्तुत करदराबाद जो एयरपोर्ट रही पाखापाखी 5 रु 6 मिनिट समय लगे सेठाकर किम्स को नाप तेज प्रस्तुत केते रही आम सहित डाक्टर अच्छा आलोचना करवा सर स्वागत करी केमी प्रस्तुत रही वर्तमान पेसेंटर कंडीशन किभली रही जो ग्रीन करिडोर में निर्तर जदि पेसेंटर किसी प्रोब्लेम हुए से कौन स्वतंत्र टीम डाक्टर टीम प्रस्तुत आज्ञा देखो तो आम सब जिन कवर करके नहीं जाऊे गोटे इक्मो मेसीन जाऊँच वेन्टिलेटर लगिक पेसेंट पेसेंट जो जीव आप जो कह ग्रीन करिडोर में 6 रु 7 मिनिट में पहुँचे आम सागे दुटा डक्टर जाऊँच जो स्पेशलाइज ये जिनसे किसी भी असुविधा हम आम एमरजेन्सी इक्विपमेंट अच्छी वेंटिलेटर लगे इक्मो जो कौन हार्ट लंग बाइपास मशीन सेटा भी पेशेंट सांगे जीव सो किसी गोटे असुविधा हमारे संभावना बहुत कम फ्लाइट भी ऑक्सीजन फक्सीजन रखाई वेंटिलेटर लगे सब जिन लगिक टॉप टू डॉक्टर्स आम सागे अच्छा टॉप टेक्निकल गोटे लोक आम आनीचु ये इक्मोर एक्सपर्ट बैंगलोर नहीं आसा सी फ्लाइट में जी से जमी ओल्ल एम्बुलेन्स रेडी अच्छी पुलिस को कहुई से भी ग्रीन करिडोर दिहब 7 रु 8 मिनट भितर किम्स जाए पहुंची जी वर्तमान पेसेंटर कंडीशन किभली रही है ये केतदिन है चिकित्सा चलता स्वास्थ्य एमती कौन अवनति आसा जो लंग्स प्रतिरोपण कर आज्ञा जमी आप जानते कोविड में किसी गोटे परसेंटेज लोक लंग बहुत सीवियर डैमेज हो जाए से भितर ये जड़े पेसेंट कितु आमर गोटे एडवांटेज है आम क्रिटिकल केयर टीम जान ला कि केतवे आमको इक्मो लगे ना लंगटा के रिप्लेस कर पारे तो आम जानलु लंग कम कर वेन्टिलेटर रखिलु इम्प्रुवमेंट जानलुनि आम इक्मो मेसीन आनलु और इक्मो मेसीन लगेलु आज्ञा
ଦୁଇ ଦିନ ତଳେ, 11 ଦିନ 12 ଦିନ ହେଇଗଲାଣି। ଇକ୍ମୋ ମେସିନ୍ ଲାଗିଲା ପରେ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ଆମେ ଦେଖୁଛୁ। ପେସେଣ୍ଟ କ୍ରିଟିକାଲ ଅଛନ୍ତି କିନ୍ତୁ ଷ୍ଟେବଲ ଅଛନ୍ତି, ତାଙ୍କର ଭେଣ୍ଟିଲେଟରରେ ଯେତିକି ସପୋର୍ଟ ଦରକାର କମିଛି, ତାଙ୍କର ଆଖି ଟିକେ ଖୋଲିଲାଣି ଆଜ୍ଞା। ସୋ ଦେର୍ ଇଜ୍ ଏ ଇମ୍ପ୍ରୁଭମେଣ୍ଟ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି କହିପାରିବେ? ନାଇଁ କହିପାରିବେନି ଆଜ୍ଞା, ସୁସ୍ଥ ହେଲେ ଏତେ ଜିନିଷ ହେଇନଥାନ୍ତେ, ଆପଣ ଆସିନଥାନ୍ତେ ସାର୍। ନିଶ୍ଚିତ ଭାବରେ ଦେଖୁଥିଲେ ଆମ ସହିତ ଡାକ୍ତର ଆଲୋଚନା କରୁଥିଲେ ଏବଂ ଯାହା ସେ ପ୍ରତିକ୍ରିୟା ରଖୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗ୍ରୀନ କରିଡ଼ର ପ୍ରସ୍ତୁତ ହୋଇସାରିଛି ଏବଂ କିଭଳି ଭାବରେ ତାଙ୍କୁ ଏଠାରୁ ହାଇଦ୍ରାବାଦ ନିଆଯିବ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଟିମ୍ ପ୍ରସ୍ତୁତ ହୋଇସାରିଛି। କାରଣ ଏୟାର ଆମ୍ବୁଲାନ୍ସରେ ଯଦି ତାହେଲେ ଭୁବନେଶ୍ୱରରୁ ହାଇଦ୍ରାବାଦ ନିଆଯାଉଛି ପାଖାପାଖି 2 ଘଣ୍ଟା ସମୟ ଲାଗିଥାଏ। ତେଣୁ ଏ ଭିତରେ ତାଙ୍କ ପାଇଁ ସ୍ୱତନ୍ତ୍ର 4 ଜଣିଆ ଡାକ୍ତର ଟିମ୍ ଯାଉଛନ୍ତି, ନର୍ସ ମଧ୍ୟ ଯାଉଛନ୍ତି, ସ୍ପେଶିଆଲି ଜଣେ ଡାକ୍ତରଙ୍କୁ ମଧ୍ୟ ଭୁବନେଶ୍ୱରରୁ ବାଙ୍ଗାଲୋରରୁ ଭୁବନେଶ୍ୱର ଅଣାଯାଇଛି ଏବଂ ସେ ମଧ୍ୟ ତାଙ୍କ ସାଙ୍ଗରେ ଯିବେ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି କିଭଳି ଭାବରେ ତାଙ୍କୁ ଏଠାରୁ ନିଆଯିବ। କାରଣ ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଲଙ୍ଗସ୍ ଡ୍ୟାମେଜ୍ ହୋଇସାରିଥିଲା, ତାଙ୍କର ଗୋଟେ ଲଙ୍ଗସ୍ ଏଠାରେ ପ୍ରତିରୋପଣ କରାଯାଇଥିଲା। ବର୍ତ୍ତମାନ ତାଙ୍କର ଅବସ୍ଥା କିଛି କ୍ରିଟିକାଲ ରହିଛି କିନ୍ତୁ ତାଙ୍କର କୋଭିଡ଼ ନେଗେଟିଭ୍ ଅଛି ବୋଲି ଯାହା ଡାକ୍ତର ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଏ ଗୋଟେ ବଡ଼, ଆମେ ଯଦି କହିପାରିବା, ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ବଡ଼ ଏଚିଭମେଣ୍ଟ ବୋଲି କହିପାରିବା। କାରଣ ଗ୍ରୀନ୍ କରିଡ଼ର କରି ଯେତେବେଳେ ଜଣକୁ ଆମ୍ବୁଲାନ୍ସରେ ନିଆଯାଉଛି, ନିହାତି ଭାବରେ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ, ଉଭୟ ଡାକ୍ତରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ଯେଉଁ ମେଡ଼ିକାଲ ଗୁଡ଼ିକ ତାଙ୍କୁ ଗ୍ରୀନ୍ କରିଡ଼ରରେ ନେବେ ତାଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ତେଣୁ ବର୍ତ୍ତମାନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଡକ୍ଟର ସଞ୍ଜୟ ଦାସ ବର୍ମା ଅଛନ୍ତି, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ସବୁକିଛି ମ୍ୟାନେଜ୍ କରାଯିବ ସେ ନେଇ ମଧ୍ୟ ସେ ପୁରା ତଦାରଖ କରୁଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ପେସେଣ୍ଟ କଣ୍ଡିସନ କିଭଳି ଅଛି, କିଭଳି ଭାବରେ ତାକୁ ବର୍ତ୍ତମାନ ନିଆଯିବ ସେ ନେଇ କିଭଳି ପ୍ରସ୍ତୁତି କରାଯାଇଛି? ଆମେ ଯେତେବେଳେ ସମ୍ପୂର୍ଣ୍ଣ ନିରାଶ ହୋଇଯାଇଥିଲୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଅଭିଯାନର ସ୍ୱାସ୍ଥ୍ୟ ଅବସ୍ଥା ନେଇ 8-9 ଦିନ ହେଲାଣି ମୁଁ ମନିଟରିଂ କରୁଥିଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ। ସେତେବେଳେ ହେଲ୍ଥ ଭିଲେଜର ଡକ୍ଟର୍ସ ଟିମ୍ସ ଯୋଗାଯୋଗ କଲେ ହାଇଦ୍ରାବାଦ କିମ୍ସ ସହିତ। 2 ଦିନ ହେଲାଣି ହାଇଦ୍ରାବାଦ କିମ୍ସର ଗୋଟେ ଡକ୍ଟର୍ ଟିମ୍ସ ବର୍ତ୍ତମାନ ଏସ୍ମୋ ଚିକିତ୍ସା ଆରମ୍ଭ କରିଛନ୍ତି ଏବଂ ସେ ଯେଉଁ ଯିବେ ବର୍ତ୍ତମାନ ଟ୍ରାନ୍ସଫର୍ ହେବେ ଏୟାର ଆମ୍ବୁଲାନ୍ସରେ, ଡେଡିକେଟେଡ଼୍ ଫ୍ଲାଇଟ୍ରେ। ସେଇ ଫ୍ଲାଇଟ୍ରେ ମଧ୍ୟ ତାଙ୍କର ସମସ୍ତ ଚିକିତ୍ସା ଏବଂ ତାଙ୍କର ଟ୍ରିଟମେଣ୍ଟ ଜାରି ରହିବ ଏବଂ ସବୁ ପ୍ରକାର ସପୋର୍ଟ ସିଷ୍ଟମ ସହିତ ଏସ୍ପୋ ଟ୍ରିଟମେଣ୍ଟ ମଧ୍ୟ ଜାରି ରହିବ ଫ୍ଲାଇଟ୍ରେ 1.5 ଘଣ୍ଟା ଧରି। ବର୍ତ୍ତମାନ ଏଠାରୁ ଏୟାରପୋର୍ଟ ଯିବା ପାଇଁ ପାଖାପାଖି 10 ମିନିଟ୍ ସମୟ ଲାଗିବ ବୋଲି ଯାହା ସୂଚନା ମିଳୁଛି ଏବଂ ଫ୍ଲାଇଟ୍ ଯେତେବେଳେ ଯିବ ଏୟାର ଆମ୍ବୁଲାନ୍ସ ପାଖାପାଖି 2 ଘଣ୍ଟା ସମୟ ଲାଗିବ। ଏହି ସମୟ ଭିତରେ ତାଙ୍କର ଯଦି କିଛି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼େ ତା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ଟିମ୍? ନାଇଁ, ସମ୍ପୂର୍ଣ୍ଣ ଭାବରେ ହାଇଦ୍ରାବାଦ କିମ୍ସର କର୍ତ୍ତୃପକ୍ଷ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଏଠି ଅଛନ୍ତି, ସେମାନେ ମନିଟରିଂ କରୁଛନ୍ତି ଏବଂ ଏଠୁ ସିଫ୍ଟ ହେବେ ଏୟାରପୋର୍ଟ ଏବଂ ଫ୍ଲାଇଟ୍ରେ ଯେଉଁ 1.5 ଘଣ୍ଟା ଫ୍ଲାଇଂ ଆୱାର୍ସ ରହିଲା ସମ୍ପୂର୍ଣ୍ଣ ଭାବରେ ସେ ଏସ୍ମୋ ଟ୍ରିଟମେଣ୍ଟ ଏବଂ ସବୁ ପ୍ରକାର ଭେଣ୍ଟିଲେଟର ସବୁ ସପୋର୍ଟ ସିଷ୍ଟମ। ହାଇଦ୍ରାବାଦ ପୋଲିସ ସହିତ ଆଲୋଚନା କରାଯାଇଛି କି ଏଠି ଯେମିତି ଗ୍ରୀନ୍ କରିଡ଼ରରେ ନିଆଯିବ ସେଠି ମଧ୍ୟ କିଛି ସ୍ପେସିଫିକ ବ୍ୟବସ୍ଥା? ମୁଁ ନିଜେ ଯୋଗାଯୋଗରେ ରହିଛି ଏବଂ ସେଠି ମଧ୍ୟ ପ୍ରପର୍ ବ୍ୟବସ୍ଥା କରାହେଇଛି। ଡକ୍ଟର ସେଠି ପେସେଣ୍ଟ ଓହ୍ଲେଇଲା ପରେ, ଫ୍ଲାଇଟ୍ ଲ୍ୟାଣ୍ଡ କଲା ପରେ ସେଠୁ ମଧ୍ୟ ପ୍ରପର୍ କରିଡ଼ରରେ ତାଙ୍କୁ କିଭଳି ଭାବେ ହସ୍ପିଟାଲ ସିଫ୍ଟ କରାଯିବ ସେ ବ୍ୟବସ୍ଥା ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଦେଖୁଥିଲେ ଆମ ସହିତ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଆଲୋଚନା କରୁଥିଲେ ଏବଂ ଏଠି ଯେଭଳି ଭାବରେ ପ୍ରସ୍ତୁତି ରହିଛି ହାଇଦ୍ରାବାଦରେ ମଧ୍ୟ ସେଭଳି ଭାବରେ ପ୍ରସ୍ତୁତ ରହିଛି। ଏଠି ଗ୍ରୀନ୍ କରିଡ଼ର ଜରିଆରେ ପ୍ରଥମେ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯିବ, ଭୁବନେଶ୍ୱର ଏୟାରପୋର୍ଟରୁ ଫ୍ଲାଇଟ୍ ରେଡି ହୋଇକି ଅଛି, ସେଠି ପାଖାପାଖି 2 ଘଣ୍ଟା ସମୟ ଲାଗିବ ଏବଂ ଯେଉଁ 2 ଘଣ୍ଟାରେ ସିଏ ବର୍ତ୍ତମାନ ହାଇଦ୍ରାବାଦରେ ପହଞ୍ଚିବେ। ତେବେ ହାଇଦ୍ରାବାଦର ମଧ୍ୟ ପୋଲିସ ସହିତ ଆଲୋଚନା ସରିଛି, ସେଠି ମଧ୍ୟ ଆମ୍ବୁଲାନ୍ସ ସହିତ ଯିଏ PCR ରହିଛି ସବୁ ପ୍ରକାର ପୋଲିସ ସବୁ ରେଡି ହୋଇକି ଅଛନ୍ତି ଏବଂ ପାଖାପାଖି 5 ମିନିଟ୍ ସମୟ ଲାଗିବ, ମ୍ୟାକ୍ସ ଟୁ ମ୍ୟାକ୍ସ 6 ମିନିଟ୍ ସମୟ ଲାଗିବ ବୋଲି ଯାହା ଡାକ୍ତର ପ୍ରତିକ୍ରିୟା ଦେଉଥିଲେ। ହାଇଦ୍ରାବାଦ ଏୟାରପୋର୍ଟରୁ କିମ୍ସ ମେଡ଼ିକାଲ ନେବା ପାଇଁ 5-6 ମିନିଟ୍ ସମୟ ଲାଗିବ। ତେଣୁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ରହିଛି, ଆମ୍ବୁଲାନ୍ସ ବାହାରେ ରେଡି ହୋଇକି ଅଛି, ବର୍ତ୍ତମାନ କେବଳ ସେହି ସମୟକୁ ଅପେକ୍ଷା ଅଛି ଯେତେବେଳେ ପେସେଣ୍ଟକୁ ଅଣାଯିବ ଏବଂ ଆମ୍ବୁଲାନ୍ସରେ ଭର୍ତ୍ତି କରାଯିବ, ଆମ୍ବୁଲାନ୍ସରେ ପେସେଣ୍ଟକୁ ଗ୍ରୀନ୍ କରିଡ଼ର ଜରିଆରେ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯିବ। ଚିନ୍ମୟୀ, ତେବେ ସବୁଠୁ ବଡ଼ କଥା ହେଉଛି ଯେ ଜଣେ ଭୁବନେଶ୍ୱର ଫୁସ୍ଫୁସ୍ କୃତ୍ରିମ ପ୍ରତ୍ୟାରୋପଣ କରାଯାଇଛି ଏବଂ ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ଯେତେବେଳେ ପ୍ରତ୍ୟାରୋପଣ କରାଗଲା ସେଥିରେ ଷ୍ଟେବୁଲ୍ ରହିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଯଦିଓ କୌଣସି ଦେଖିବା କୌଣସି କିଛି କ୍ଷତି ଘଟିନି କିନ୍ତୁ ତାଙ୍କ ଷ୍ଟେବୁଲ୍ ରହିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା। ଯେଉଁଭଳି ଭାବରେ ଡକ୍ଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ସେ ଟିକେ ଆଖି ଖୋଲୁଛନ୍ତି ଏବଂ ସୁଧାର ଆସିପାରେ, ହୁଏତ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଯେତେବେଳେ ହାଇଦ୍ରାବାଦକୁ ନିଆଯାଇପାରେ। କିନ୍ତୁ ରୋଶନ, ଜାଣିବାକୁ ଚାହିଁବା ଯଦି କୌଣସି ଅଧିକାରୀ ଅଛନ୍ତି ହସ୍ପିଟାଲର ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା, ଯଦି ସେ ହାଇଦ୍ରାବାଦ ଯାଆନ୍ତି ଅଧିକ ଚିକିତ୍ସା କରାଯାଏ ସେଠି କ'ଣ ତାଙ୍କର ଅଧିକ ଚିକିତ୍ସା କରାଯିବ ଯେଉଁଥିପାଇଁ କି ସେ ସୁସ୍ଥ ହୋଇକି ଫେରିବେ ବୋଲି ପୁରା ସମ୍ପୂର୍ଣ୍ଣ ଆଶାବାଦୀ ଆମେ ଅଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଫାଷ୍ଟ କଥା ହେଲା ଆମେ କିଛି ସମୟ ପୂର୍ବରୁ ଡାକ୍ତରଙ୍କର ପ୍ରତିକ୍ରିୟା ନେଉଥିଲୁ, ଆପଣ ଶୁଣିଥିଲେ ଯେ ଏଠି ତାଙ୍କର ଯେତେବେଳେ ଫୁସ୍ଫୁସ୍ ପ୍ରତ୍ୟାରୋପଣ କରାଯାଇଥିଲା ତାପରେ ତାଙ୍କ କଣ୍ଡିସନରେ କିଛିଟା ସୁଧାର ଆସିଥିଲା, କିନ୍ତୁ ବଡ଼ କଥା ହେଉଛି ତା'ର ସାଇଡ୍ ଇଫେକ୍ଟ କିଛି ରହିଥାଏ, ଫୁସ୍ଫୁସ୍ ପ୍ରତ୍ୟାରୋପଣ ପରେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ, ତେଣୁ ଏଭଳି ଇନଫେକ୍ସନ୍କୁ କିଭଳି ଭାବରେ ପ୍ରତିହତ କରିହେବ ଏବଂ ଯଦି ଇନଫେକ୍ସନ୍ କ୍ରିଟିକାଲ୍ ଷ୍ଟେଜ୍ ନୁହେଁ ତାକୁ କିଭଳି ଭାବରେ ପ୍ରତିହତ କରିହେବ ତାକୁ ନେଇ ବର୍ତ୍ତମାନ ଡାକ୍ତରମାନେ ଚିନ୍ତିତ ଅଛନ୍ତି, ଏବଂ ଯେଉଁଥିପାଇଁ କିମ୍ସ ଏଠୁ ହାଇଦ୍ରାବାଦ କିମ୍ସକୁ ଏଠାରୁ ପଠାଯାଉଛି। ତେଣୁ ବଡ଼ କଥା ହେଉଛି ଯେଉଁ ପାଞ୍ଚ ଜଣିଆ ଡାକ୍ତର ଟିମ୍ ଅଛନ୍ତି ଯେଉଁମାନେ ତାଙ୍କର ଚିକିତ୍ସା ପାଇଁ କରୁଥିଲେ, ଏଠିରୁ ଚାରି ଜଣ ଡାକ୍ତର ଟିମ୍ ଯିବେ ତାଙ୍କ ସହିତ ଏବଂ ହାଇଦ୍ରାବାଦ ଏୟାରପୋର୍ଟରେ ମଧ୍ୟ ଅପେକ୍ଷା କରିକି ଅଛନ୍ତି। ହାଇଦ୍ରାବାଦ ଯେଉଁ କିମ୍ସ ମେଡ଼ିକାଲ ନିଆଯିବ ସେଠାରେ ମଧ୍ୟ ସ୍ୱତନ୍ତ୍ର ଡାକ୍ତର ଟିମ୍ଙ୍କ ସହିତ ଆଲୋଚନା ସରିଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ଅଛନ୍ତି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଆମେ ଯଦି କହିପାରିବା, କିଭଳି ଭାବରେ ଯେଉଁ ପେସେଣ୍ଟର କିଛି ବି ଅସୁବିଧା ନ ହେବ, ଏବଂ ଯଦି କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଆସେ ତେବେ ଡାକ୍ତରମାନେ ଯେଉଁମାନେ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବରେ କିପରି ଟ୍ରିଟମେଣ୍ଟ କରାଯିବ, ଆପଣ ଆଇସିୟୁ କଥା କୁହନ୍ତୁ କିମ୍ବା ଭେଣ୍ଟିଲେଟର କଥା କୁହନ୍ତୁ, କାରଣ ଗାଡ଼ିର ଆମ୍ବୁଲାନ୍ସରେ ମଧ୍ୟ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି, ଏବଂ ଯେଉଁ ଫ୍ଲାଇଟ୍ ଯିବ 2 ଘଣ୍ଟା ପାଖାପାଖି ସମୟ ଲାଗିବ, ଫ୍ଲାଇଟ୍ରେ ମଧ୍ୟ ଆଇସିୟୁ ସହିତ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଆମେ ଯଦି କହିପାରିବା, ଚିତ୍ର ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଆଉ କିଛି ସମୟର ଅପେକ୍ଷା ଅଛି, ଯେତେବେଳେ ପେସେଣ୍ଟ ଆସିବ ଏବଂ ତାକୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯିବ ଏବଂ ଏଠାରୁ ହାଇଦ୍ରାବାଦ ନିଆଯିବ। କିଛି ସମୟ ପାଇଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଯିଏ କବିତା ଅଛନ୍ତି, ବର୍ତ୍ତମାନ ଏୟାରପୋର୍ଟ ରୋଡ଼ରେ ଅଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଯେ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ହାଇଦ୍ରାବାଦ ନିଆଯିବ ରୋଗୀଙ୍କୁ, ତେବେ ସେ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଯିବା ବର୍ତ୍ତମାନ କବିତାଙ୍କ ପାଖକୁ। କବିତା, ବର୍ତ୍ତମାନ ଏୟାରପୋର୍ଟରେ କିଭଳି ପ୍ରସ୍ତୁତି ରହିଛି? ଦେଖନ୍ତୁ ଚିନ୍ମୟୀ, ଯଦି କହିବା ଯେଉଁ ରୋଗୀ ଜଣକ ନୟାପଲ୍ଲି ହସ୍ପିଟାଲରୁ ଯେଉଁ ଯିବେ ହାଇଦ୍ରାବାଦ ଯିବେ, ଏୟାରପୋର୍ଟ ରାସ୍ତା ପୁରା ଗ୍ରୀନ କରିଡ଼ରର ବ୍ୟବସ୍ଥା କରାଯାଇଛି। ଯଦି କହିବା ବର୍ତ୍ତମାନ ଦେଖିବାକୁ ଚାହିଁବି ଏୟାରପୋର୍ଟ ଛକର ଦୃଶ୍ୟ, PCR ରହିଛନ୍ତି, ପୋଲିସ ଟିମ୍ ମଧ୍ୟ ରହିଛନ୍ତି, ତ କେଉଁଭଳି ଭାବରେ କୌଣସି ସମସ୍ୟା ନହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ପୂର୍ବ କଥାକୁ ଯଦି କହିବା, ପୂର୍ବରୁ ଏଇ ଟ୍ରାଫିକ୍ ସମସ୍ୟା ପାଇଁ ଦେଖିବାକୁ ମିଳେ ଅନେକ ରୋଗୀଙ୍କର ଜୀବନ ମଧ୍ୟ ଚାଲିଯାଇଥିବାର ଦେଖିବାକୁ ମିଳିଥିଲା, କିନ୍ତୁ କିଭଳି ଏ ରୋଗୀଙ୍କୁ ସହଜରେ ଆଉ ଖୁବ୍ ଶୀଘ୍ର ନେଇକି ଏୟାରପୋର୍ଟରେ ପହଞ୍ଚାଇ ଯାଇପାରିବ ଏବଂ ସେ ଏୟାର ଫ୍ଲାଇଟ୍ ଯୋଗେ ଯାଇପାରିବେ ହାଇଦ୍ରାବାଦ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ ଏୟାରପୋର୍ଟ ଛକର ଦୃଶ୍ୟ, ତା ସହିତ ଯେଉଁ ବ୍ୟକ୍ତି ଜଣକ ପୁରୀର ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ତାଙ୍କର ଯେଉଁ କରୋନାରୁ ସୁସ୍ଥ ହେବା ପରେ ତାଙ୍କର ଯେହେତୁ ଫୁସ୍ଫୁସ୍ରେ ଗୋଟିଏ ସମସ୍ୟା ଦେଖାଯାଇଥିଲା, ତାପରେ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା, ତାପରେ ତାଙ୍କୁ ଆଜି ହାଇଦ୍ରାବାଦ ନେବା ପାଇଁ ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯାଉଛି, ଆଉ ଗ୍ରୀନ କରିଡ଼ରର ବ୍ୟବସ୍ଥା କରାଯାଇଛି। ଯେତେବେଳେ କୌଣସି ସମସ୍ୟା ଯେମିତି ନହେବ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୟାପଲ୍ଲୀରୁ ଏୟାରପୋର୍ଟ ଯିବା ପାଇଁ ଯେଉଁ ଟ୍ରାଫିକ୍ ରହିଛି ସେଇ ଟ୍ରାଫିକ୍ କୌଣସି ସମସ୍ୟା ଯେମିତି ନହେବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସବୁ ଛକରେ ଟ୍ରାଫିକ୍ ପୋଲିସ ସହ ପୋଲିସ ଟିମ୍ ମଧ୍ୟ ସତର୍କ ହୋଇକି ରହିଛନ୍ତି, କେତେ କୌଣସି ସମସ୍ୟା ଯେମିତି ନ ହୁଏ। ଯେମିତି କୁହାଯାଇଥିଲା କି ଯଦି ସିରିୟସ୍ ପେସେଣ୍ଟ ଅଛନ୍ତି ତାଙ୍କୁ ଟ୍ରାଫିକ୍ରେ ନ ଅଟକାଇ ତାଙ୍କୁ ଛାଡ଼ିଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବେଳେବେଳେ ଏମିତି ବି ଦେଖିବାକୁ ମିଳିଛି କି ଟ୍ରାଫିକ୍ ଅଟକାଇ ଦେଇଛି ଆଉ ସେଇ ରୋଗୀଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଏଇ ଗ୍ରୀନ କରିଡ଼ରର ବ୍ୟବସ୍ଥା କରାଯାଇଛି, କେମିତି ତାଙ୍କୁ ଠିକ୍ ସମୟରେ ନେଇକି ପହଞ୍ଚାଇ ଦେଇପାରିବ ଏୟାରପୋର୍ଟରେ, ଆଉ ରୋଗୀଙ୍କ ଜୀବନ ଖୁବ୍ ଶୀଘ୍ର କେମିତି ରୋଗୀଙ୍କ ଜୀବନ ବଞ୍ଚାଇ ଦେଇପାରିବ ତା ପାଇଁ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ କବିତା, ଯାହା ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ମଧ୍ୟ ଆମ ସହିତ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବିକ ଭାବରେ ତାଙ୍କୁ ହସ୍ପିଟାଲରୁ ଏୟାରପୋର୍ଟ ଆଣିବା ଭିତରେ 7-8 ମିନିଟ୍ ସମୟ ଲାଗିବ ଏବଂ ସେଥିପାଇଁ ପୁରା ଗ୍ରୀନ କରିଡ଼ରର ମଧ୍ୟ ବ୍ୟବସ୍ଥା କରାଯାଇଛି, ଏବଂ ସେ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବେ ପୁଣି ସେଠି ହାଇଦ୍ରାବାଦରେ ପହଞ୍ଚିଲା ପରେ ମଧ୍ୟ କିମ୍ସକୁ ଯିବା ପାଇଁ ତାଙ୍କୁ ମାତ୍ର 10 ମିନିଟ୍ ସମୟ ଲାଗିବ ଏବଂ ସେଠି ମଧ୍ୟ ଗ୍ରୀନ କରିଡ଼ରର ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ଏବଂ ସୂଚନା ପାଇଁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ତେବେ ବର୍ତ୍ତମାନ ଯିବା ରୋଶନଙ୍କ ପାଖକୁ ପୁଣି ଥରେ। ରୋଶନ, ବର୍ତ୍ତମାନ ସୁଦ୍ଧା ଯିଏ ରୋଗୀ ରହିଛନ୍ତି ସେ ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସରେ ଆସିଲେଣି ନା ନାହିଁ, ଆଉ କେତେ ସମୟର ଅପେକ୍ଷା ରହିଛି ଯେ ତାଙ୍କୁ ପୁଣି ଗ୍ରୀନ କରିଡ଼ରରେ ନିଆଯିବ ଏୟାରପୋର୍ଟକୁ? ଦେଖନ୍ତୁ ଚିନ୍ମୟ, ଆଉ ଖୁବ୍ ଅଳ୍ପ ସମୟର ଅପେକ୍ଷା ରହିଛି, କାରଣ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଆମ୍ବୁଲାନ୍ସକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାସରିଛି, ଏବଂ ଯିଏ ରୋଗୀ ଅଛନ୍ତି ଆଉ କିଛି ସମୟ ପରେ ତାଙ୍କୁ ଆମ୍ବୁଲାନ୍ସକୁ ଅଣାହେବ, ଏବଂ ଗ୍ରୀନ କରିଡ଼ର ପାଇଁ ଯେଉଁ ସ୍ୱତନ୍ତ୍ର ରୁଟ୍ ଆବଶ୍ୟକ, ପୋଲିସ ବାହିନୀ ଯିବେ ଆଗରେ ରୁଟ୍ କ୍ଲିୟର କରାଯିବ, କେମିତି ଭାବରେ ଆମ୍ବୁଲାନ୍ସ କେଉଁଠି ବି ଫସି ନଯାଏ, ତେଣୁ ସେସବୁ ମଧ୍ୟ ପ୍ରସ୍ତୁତ କରାସରିଛି, କାରଣ ଏ ବାହାରେ PCR ଭ୍ୟାନ୍ ମଧ୍ୟ ଅପେକ୍ଷା କରିଛନ୍ତି ଯେଉଁମାନେ ସ୍ୱତନ୍ତ୍ର କରିଡ଼ର କରି ଗ୍ରୀନ କରିଡ଼ର କରି ଆମ୍ବୁଲାନ୍ସକୁ ଏଠାରୁ ଏୟାରପୋର୍ଟ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ନେବେ। ତେବେ ସବୁ ପ୍ରକାର ପ୍ରସ୍ତୁତି ସରିଛି ବୋଲି ଆମେ କହିପାରିବା। କେବଳ ଅପେକ୍ଷା ରହିଛି ଯେ ଆମ୍ବୁଲାନ୍ସକୁ ଆମ୍ବୁଲାନ୍ସରେ ରୋଗୀଙ୍କୁ ଅଣାଯିବ, ଆମ୍ବୁଲାନ୍ସରେ ଭର୍ତ୍ତି କରାଯିବ ଏବଂ ତାପରେ ଏଠାରୁ ତାଙ୍କୁ ହାଇଦ୍ରାବାଦ ପ୍ରଥମ ଭୁବନେଶ୍ୱର ଏୟାରପୋର୍ଟ ନିଆଯିବ, ସେଠାରୁ ଏୟାର ଆମ୍ବୁଲାନ୍ସ ଜରିଆରେ ହାଇଦ୍ରାବାଦ ନିଆଯିବ। ତେଣୁ ପ୍ରସ୍ତୁତି ବର୍ତ୍ତମାନ ସବୁ ସରିଯାଇଛି, କେବଳ ପେସେଣ୍ଟକୁ ଆମ୍ବୁଲାନ୍ସକୁ ଅଣାଯିବାର ଅପେକ୍ଷା ରହିଛି। ଯାହା କିଛି ସମୟ ପୂର୍ବରୁ ଆମେ ଡାକ୍ତରଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ କିଛି ବିଳମ୍ବ ହୋଇଥିଲା ସାମାନ୍ୟ, କାରଣ ହାଇଦ୍ରାବାଦରୁ ଯେଉଁ ଏୟାର ଆମ୍ବୁଲାନ୍ସଟି ଆସିଲା ସେଥିପାଇଁ ବିଳମ୍ବ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା ଅଛି, ଯାହାପରେ ପେସେଣ୍ଟକୁ ଅଣାଯିବ ଏବଂ ଆମ୍ବୁଲାନ୍ସରେ ନିଆଯିବ, ତାପରେ ଏୟାର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ହାଇଦ୍ରାବାଦ ନିଆଯିବ। ତେଣୁ ବର୍ତ୍ତମାନ ଏଠାରେ ପୋଲିସ ପ୍ରଶାସନ ମହଜୁଦ ଅଛି, ଡାକ୍ତର ଟିମ୍ ମଧ୍ୟ ମହଜୁଦ ଅଛି, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ମଧ୍ୟ ଉପସ୍ଥିତ ଅଛନ୍ତି, ନିଜେ ସବୁ ଜିନିଷର କୋଡ଼ିନେଟ୍ କରୁଛନ୍ତି। ଯାହା ସେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ବାରମ୍ବାର ହାଇଦ୍ରାବାଦ ପୋଲିସ ପ୍ରଶାସନ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ହାଇଦ୍ରାବାଦର ଯେଉଁ ଡକ୍ଟର ଟିମ୍ ଯିଏ ତାଙ୍କର ଚିକିତ୍ସା କରିବେ ତାଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ଅଛନ୍ତି। ତେଣୁ ସବୁ ପ୍ରକାର ବର୍ତ୍ତମାନ ପ୍ରସ୍ତୁତି ସରିଛି ବୋଲି ଆମେ ଗୋଟେ ପ୍ରକାର କହିପାରିବା ଏବଂ କେବଳ ପେସେଣ୍ଟକୁ ଅଣାଯିବ ଏବଂ ପେସେଣ୍ଟକୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇ ଏୟାରପୋର୍ଟ ନିଆଯିବ, ସେ ତା'ର ବର୍ତ୍ତମାନ ଅପେକ୍ଷା ରହିଛି। ରୋସନ ଯାହା କହିପାରିବା, ଗୋଟିଏ ଭୁବନେଶ୍ୱର ଯେଉଁ ଡାକ୍ତର ଟିମ୍ ରହିଛନ୍ତି ସେମାନଙ୍କ ପାଇଁ ଏକ ବଡ଼ ପ୍ରକାରର ମଧ୍ୟ ସଫଳତା କୁହାଯାଇପାରିବ, କାରଣ ଗୋଟିଏ ପଟେ ଯଦି ଦେଖିବା ଯେ କରୋନାରୁ ସୁସ୍ଥ ପରେ ତାଙ୍କର ଯେଉଁ ଲଙ୍ଗସରେ ପ୍ରୋବ୍ଲେମ୍ ଦେଖାଯାଇଥିଲା ବା ଫୁସ୍ଫୁସ୍ ଜନିତ ରୋଗରେ ସେ ପୀଡ଼ିତ ଥିଲେ, ତାପରେ ତାଙ୍କୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଟ୍ରାନ୍ସପ୍ଲାଣ୍ଟ କରାଗଲା, ତାଙ୍କୁ ଗୋଟିଏ ଫୁସ୍ଫୁସ୍ କୃତ୍ରିମ ପ୍ରତ୍ୟାରୋପଣ କରାଗଲା। ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଡକ୍ଟରମାନଙ୍କ ପାଇଁ, କାରଣ ତାଙ୍କ ଚ୍ୟାଲେଞ୍ଜ ପରେ ହୁଏତ ଡକ୍ଟରଙ୍କୁ ଯାହା ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଷ୍ଟେବୁଲ୍ ରହିଛି ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତାଙ୍କର ଆହୁରି ଭଲ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ନିଆଯାଉଛି ଏବଂ ସେଠାରେ ସେ କେତେ ଦୂର ସୁସ୍ଥ ହେବେ ଏବଂ କ'ଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଯାହା ସୁଧାର ଆସିବ ସେ ମଧ୍ୟ ଦେଖାଯିବ। ତେବେ ବର୍ତ୍ତମାନ କିଛି ସମୟ ପାଇଁ ରୋସନ ଆପଣଙ୍କୁ ଅଟକାଇବାକୁ ଚାହିଁବି ଏବଂ କବିତାଙ୍କ ପାଖକୁ ଯିବାକୁ ଚାହିଁବି। କବିତା, ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କେତେ ରହିଛି ଏବଂ ଯେଉଁ ଗ୍ରୀନ୍ କରିଡର୍ କଥା କୁହାଯାଉଛି ସେ ରାସ୍ତାଘାଟ କିଭଳି ଚିତ୍ର କ'ଣ ରହିଛି? ଯଦି କହିବା ତ ଗ୍ରୀନ୍ କରିଡ଼ର୍ର ବ୍ୟବସ୍ଥା କରାଯାଇଛି, କୌଣସି ସମସ୍ୟା ନହେବା ପାଇଁ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ସମୟରେ ଆମ ସହିତ SI ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଟିମ୍ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ସବୁ ଆପଣଙ୍କ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି ସେ ସମ୍ପର୍କରେ? ଆମ ଭିକ୍ଟରଗଣ୍ଡ ଇନ୍ଷ୍ଟ୍ରକ୍ସନ୍ ମିଳିଛି ଆମେ ଏଠି ଯେଉଁ ଆମ୍ବୁଲାନ୍ସ ଯିବ ତାକୁ ସୁରକ୍ଷିତ ଏୟାରପୋର୍ଟ ନେଇ ପହଞ୍ଚାଇବୁ, ଆଉ ପ୍ଲସ୍ ଆମ ଟ୍ରାଫିକ୍ ଯେଉଁ ଆମର ଷ୍ଟାଫ୍ ଅଛି ତାଙ୍କର ହେଲ୍ପ କରିବୁ। ଆମେ 4 ଷ୍ଟାଫ୍ ଅଛୁ, PCR2 ସେଥିପାଇଁ ନିୟୋଜିତ ହୋଇକି ଅଛି। ନିହାତି ଭାବରେ ସ୍ୱତନ୍ତ୍ର ଟିମ୍ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ସମସ୍ୟା ନହେବା ପାଇଁ ସବୁ ଟ୍ରାଫିକ୍ ଛକରେ ବ୍ୟବସ୍ଥା ମଧ୍ୟ କରାଯାଇଛି, ଫୋର୍ସ ଟିମ୍ ମଧ୍ୟ ରହିଛନ୍ତି। ତା ସହିତ ଚିତ୍ର ଦେଖିବାକୁ ଚାହିଁବି ସବୁ ଯେଭଳି PCR ଟିମ୍ ମଧ୍ୟ ରେଡ଼ି ଅଛନ୍ତି, 2-2 PCR ଟିମ୍ ଅଛନ୍ତି। ତା ସହିତ ଯଦି କହିବା ତାହେଲେ ଟ୍ରାଫିକ୍ ପୋଲିସମାନେ ରହିଛନ୍ତି, ତା ସହିତ ଯେମିତି ସାର୍ ପ୍ରତିକ୍ରିୟା ଦେଉଥିଲେ କି ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି କୌଣସି ସମସ୍ୟା ଯେମିତି ନହେବ। ନିଶ୍ଚିତ ଭାବରେ କବିତା, ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ ଯିଏ ରହିଛନ୍ତି ରୋଗୀ ସେ ପେସେଣ୍ଟ ସେ ବାହାରିବେ କିଛି ସମୟ ପରେ ଏବଂ ତାଙ୍କୁ ଆମ୍ବୁଲାନ୍ସରେ ନିଆଯିବ ଏୟାରପୋର୍ଟକୁ ଗ୍ରୀନ୍ କରିଡ଼ରରେ ଏବଂ ଏୟାରପୋର୍ଟରୁ ସେ ହାଇଦ୍ରାବାଦରୁ ଯାଇ ପହଞ୍ଚିବେ, ସେଠୁ ମଧ୍ୟ ହାଇଦ୍ରାବାଦ ଏୟାରପୋର୍ଟରୁ ତାଙ୍କୁ ଗ୍ରୀନ୍ କରିଡ଼ର ମାଧ୍ୟମରେ କିମ୍ସକୁ ପଠାଯିବ ଏବଂ ସେଠାରେ ତାଙ୍କର ସୁସ୍ଥ ତାଙ୍କର ଯାହା ତାଙ୍କୁ ମଧ୍ୟ ସେଠି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଯାଞ୍ଚ କରାଯିବ ଏବଂ ଯାହା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଛି ସେ କିଭଳି ସୁଧାର ଆସିପାରିବ ଏବଂ ତାଙ୍କ ଯେଉଁ ଫୁସ୍ଫୁସ୍କୁ କୃତ୍ରିମ ପ୍ରତ୍ୟାରୋପଣ କରାଯାଇଛି ସେ ନେଇ ମଧ୍ୟ ଅଧିକ ଚିକିତ୍ସା କରାଯିବ। ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କର ସମସ୍ତ ତଥ୍ୟ ପାଇଁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିପାରିବୁ, କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା କୁହାଯାଉଛି ଯେ ଆଉ କିଛି ସମୟର ଅପେକ୍ଷା ରହିଛି। ଯେଉଁ କଥା କୁହାଯାଇପାରେ ଯେ ଭୁବନେଶ୍ୱରରେ ଯେତେବେଳେ ଜଣେ ପୁରୀର ରୋଗୀ ସେ ଯେତେବେଳେ ତାଙ୍କୁ କରୋନା ହୋଇଥିଲା ଏବଂ କରୋନାରୁ ସେ ସୁସ୍ଥ ହୋଇଥିଲେ, କିନ୍ତୁ ତାଙ୍କ ଫୁସ୍ଫୁସ୍ରେ କୌଣସି ପ୍ରକାରର ଯଦି ଦେଖିବା ପ୍ରୋବ୍ଲେମ୍ ଦେଖାଯାଇଥିଲା, ସେ ଫୁସ୍ଫୁସ୍କୁ ତାକୁ ଟ୍ରାନ୍ସପ୍ଲାଣ୍ଟ କରାଗଲା ବା କୃତ୍ରିମ ପ୍ରତ୍ୟାରୋପଣ କରାଯାଇଛି ତାଙ୍କ ବଡ଼ିରେ ଫୁସ୍ଫୁସ୍କୁ ଏବଂ ତାଙ୍କ ଫୁସ୍ଫୁସ୍ ଲାଗିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଷ୍ଟେବୁଲ୍ ରହିଛି ଏବଂ ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ ତାଙ୍କୁ ହାଇଦ୍ରାବାଦ ନିଆଯାଉଛି। ପୁଣି ଥରେ ଫେରିବାକୁ ଚାହିଁବି ରୋସନଙ୍କ ପାଖକୁ। ରୋସନ, ବର୍ତ୍ତମାନ ସୁଦ୍ଧା ଚିତ୍ର କ'ଣ ରହିଛି ହସ୍ପିଟାଲରେ, ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ବାହାରିଲେଣି ନା ନାହିଁ? ଦେଖନ୍ତୁ ଚିନ୍ମୟୀ, ବର୍ତ୍ତମାନ ସୁଦ୍ଧା ପେସେଣ୍ଟ ବାହାରି ନାହାନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ଭିତରେ ପ୍ରାକ୍ ପ୍ରସ୍ତୁତି କରାଯାଉଛି ବୋଲି ଆମେ କହିପାରିବା, କାରଣ ଯେତେବେଳେ ତାଙ୍କୁ ଭେଣ୍ଟିଲେଟର ଲାଗିଛି, ଭେଣ୍ଟିଲେଟର ଖୋଲିଦିଆ ହେଇ ଏଇଠିକି ଅଣାଯିବ, ଏଠାରୁ ତାଙ୍କୁ ପୁଣି ଯେଭଳି ଭାବରେ ପୂର୍ବରୁ ICU ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଥିଲା ସବୁ ସେସବୁ ପ୍ରକାର ବ୍ୟବସ୍ଥା କରାଯିବ। ତେଣୁ ଯେଉଁଭଳି ଭାବରେ ସିଏ ଆମ୍ବୁଲାନ୍ସରେ ଯିବେ ଏବଂ ଏୟାର ଆମ୍ବୁଲାନ୍ସରେ ଯିବେ, ତାଙ୍କର ସେ କିଛି କିଭଳି ଭାବରେ ହେଲ୍ଥରେ ସମସ୍ୟା ସୃଷ୍ଟି ନେବ ସେଇ ନେଇ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଯାହା କିଛି ସମୟ ପୂର୍ବରୁ ତାଙ୍କ ଡାକ୍ତର ସୂଚନା ଦେଉଥିଲେ ଯେ ପ୍ରସ୍ତୁତି ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ କିଛି
ସମୟ ପରେ ପେସେଣ୍ଟ ବାହାରିବେ ଏବଂ ଆମ୍ବୁଲାନ୍ସ ଏବଂ କରିଡ଼ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ଅଛି ତାଙ୍କୁ ଏଠାରୁ ଏୟାରପୋର୍ଟ ନେବା ପାଇଁ ଚିନ୍ମୟୀ। ନିଶ୍ଚିତ ଭାବରେ ରୋଶନ କୁହାଯାଇପାରିବ ଯେ ଗୋଟିଏ ରିସ୍କ ଫ୍ୟାକ୍ଟର ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ପାଇଁ କାରଣ ଡାକ୍ତରୀ ଟିମ୍ ପୁରା ନିୟୋଜିତ ଅଛନ୍ତି କିନ୍ତୁ ଯେଉଁ ରୋଗୀ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ସଂକଟାପନ୍ନ ରହିଛି। ସେ ଅବସ୍ଥାରେ ତାଙ୍କୁ କିଭଳି ଗ୍ରୀନ୍ କରିଡ଼ର ମାଧ୍ୟମରେ ଏୟାରପୋର୍ଟକୁ ନିଆଯିବ ଏବଂ ଏୟାରପୋର୍ଟରୁ ପୁଣି ହାଇଦ୍ରାବାଦ ଯିବେ, ହାଇଦ୍ରାବାଦରୁ ପୁଣି ହସ୍ପିଟାଲରେ ତାଙ୍କୁ କିଭଳି ସୁରକ୍ଷିତ ଚିକିତ୍ସା ମିଳିବ ଏବଂ ସେ ଚିକିତ୍ସା ହୋଇ ସୁସ୍ଥ ହୋଇପାରିବେ। କାରଣ ଯଦି କହିପାରିବା ଭୁବନେଶ୍ୱର ଯେଉଁ ଡାକ୍ତରୀ ଟିମ୍ ବର୍ତ୍ତମାନ ରହିଛନ୍ତି ଯେଉଁ ଘରୋଇ ହସ୍ପିଟାଲରୁ ସେ ବର୍ତ୍ତମାନ ଯାଉଛନ୍ତି ଏବଂ ବାଙ୍ଗାଲୋରରୁ ମଧ୍ୟ ଡକ୍ଟରମାନେ ମଧ୍ୟ ଆସିଥିଲେ, ତାଙ୍କର ଫୁସ୍ଫୁସ୍କୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା ଏବଂ ତାପରେ ତାଙ୍କ ସ୍ୱାସ୍ଥ୍ୟରେ କିଭଳି ସୁଧାର ଆସିବ ସମସ୍ତେ ବର୍ତ୍ତମାନ ଡାକ୍ତର ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଗୋଟେ କହିବାକୁ ଗଲେ ଯୋଜନା କରିଛନ୍ତି ଯେ ତାଙ୍କୁ କିଭଳି ଭାବରେ ସୁସ୍ଥ ଭାବରେ ବା ପୁରା ସୁରକ୍ଷାର ସହିତ ନେଇକି ପହଞ୍ଚା ଯାଇପାରିବ ଏବଂ ଯେଉଁ 7-8 ମିନିଟ୍ ସମୟ ରହିଛି କାରଣ ଯେଉଁ ରୋଗୀଙ୍କ କଥା କୁହାଯାଇପାରିବ ଯେ ତାଙ୍କୁ କେତେ ଖୁବ୍ କମ୍ ସମୟ ଭିତରେ ତାଙ୍କୁ ନେଇକି ଏୟାରପୋର୍ଟରେ ପହଞ୍ଚା ଯାଇପାରିବ ଏବଂ ଏୟାରପୋର୍ଟରୁ ହାଇଦ୍ରାବାଦରେ ପହଞ୍ଚିବେ, ତାପରେ ତାଙ୍କର ଚିକିତ୍ସା ସେଠି ମଧ୍ୟ ଆରମ୍ଭ ହେବ ଏବଂ ତାଙ୍କର ବର୍ତ୍ତମାନ ଯେ ଉନ୍ନତ ଚିକିତ୍ସା କିଭଳି କରାଯାଇପାରିବ କାରଣ ଯାହା ଡାକ୍ତରଙ୍କର ପ୍ରତିକ୍ରିୟା ରହିଥିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ରହିଥିଲା ଏବଂ ତାପରେ କିମ୍ବା ତାଙ୍କର ଯେଉଁ ଫୁସ୍ଫୁସ୍କୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା ତାପରେ ସେ ଟିକେ ଟିକେ ଆଖି ଖୋଲୁଛନ୍ତି ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ଆସୁଛି କିନ୍ତୁ ଅଧିକ ଚିକିତ୍ସା ପାଇଁ ହେଲେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବାକୁ ପଡ଼ିବ ଏବଂ ସେ ହାଇଦ୍ରାବାଦ ଯିବା ପାଇଁ ମଧ୍ୟ ପୁରା ପ୍ରସ୍ତୁତି ସରିଛି କିଭଳି ଭାବରେ ସେ ଗ୍ରୀନ୍ କରିଡ଼ର ମାଧ୍ୟମରେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ଏୟାରପୋର୍ଟରେ ତାଙ୍କୁ ସେଠି ଏୟାର ଆମ୍ବୁଲାନ୍ସରେ ମଧ୍ୟ ହାଇଦ୍ରାବାଦ ନେବାକୁ ନିଆଯିବ ଏବଂ ସେଠି ହାଇଦ୍ରାବାଦରେ ପହଞ୍ଚିଲା ପରେ ସେଠି ମଧ୍ୟ ପୋଲିସ ପ୍ରଶାସନ ସହିତ ପୁରା ପ୍ରସ୍ତୁତି ରାଜ୍ୟ ସରକାର କରିଛନ୍ତି ଏବଂ ଯେଉଁଥିପାଇଁ କି ସ୍ୱାସ୍ଥ୍ୟ ବିଭାଗ କରିସାରିଛି ସେଠି ତାଙ୍କୁ ପହଞ୍ଚିଲା ପରେ ଗ୍ରୀନ୍ କରିଡ଼ର ମାଧ୍ୟମରେ କିମ୍ସକୁ ନିଆଯିବ, ସେଠି ତାଙ୍କର ଚିକିତ୍ସା କରାଯିବ। ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଡାକ୍ତର ଟିମ୍ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ କାରଣ ଭୁବନେଶ୍ୱରରୁ ଜଣେ ଫୁସ୍ଫୁସ୍ ଯେଉଁ ରୋଗୀଙ୍କର ଫୁସ୍ଫୁସ୍କୁ କୃତ୍ରିମ ପ୍ରତ୍ୟାରୋପଣ କରାଯାଇଛି ସିଏ ବର୍ତ୍ତମାନ ହାଇଦ୍ରାବାଦ ଯାଉଛନ୍ତି ଅଧିକ ଚିକିତ୍ସା ହେବା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଭୁବନେଶ୍ୱର ପୁରା ଘରୋଇ ହସ୍ପିଟାଲରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି କିଭଳି ଭାବରେ ଯେଉଁ ରୋଗୀ ରହିଛନ୍ତି ତାଙ୍କୁ ସୁରକ୍ଷା ଭିତରେ ବା କୌଣସି ରିସ୍କ ସେଠି ନିଆଯାଇପାରିବ ନାହିଁ ତାଙ୍କର ପ୍ରସ୍ତୁତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରୋଗୀଙ୍କୁ କିଭଳି ଅଣାଯିବ ଆମ୍ବୁଲାନ୍ସକୁ ତାର ପ୍ରସ୍ତୁତି ଚାଲିଛି, ପୁରା ସିଧା ଦୃଶ୍ୟ ଦେଖିପାରୁଛନ୍ତି। ଡାକ୍ତର ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ନର୍ସମାନେ ଉପସ୍ଥିତ ଅଛନ୍ତି, ସମସ୍ତ ପ୍ରସ୍ତୁତି ଚାଲିଛି କିଭଳି ଭାବରେ ତାଙ୍କୁ ଖୁବ୍ କମ୍ ସମୟ ଭିତରେ ଯେଉଁଠି ପୁରା ସୁରକ୍ଷାର ସହିତ ତାଙ୍କୁ ପୁରା ସିକ୍ୟୁରିଟିର ସହିତ କିଭଳି ଆମ୍ବୁଲାନ୍ସରେ ତାଙ୍କୁ ରଖାଯିବ ଏବଂ ଆମ୍ବୁଲାନ୍ସରୁ ତାଙ୍କୁ ଗ୍ରୀନ୍ କରିଡ଼ର ମାଧ୍ୟମରେ ଏୟାରପୋର୍ଟକୁ ନିଆଯିବ, ପୁରା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଘରୋଇ ହସ୍ପିଟାଲର ଚିତ୍ର। ତେବେ ରୋଶନ ବର୍ତ୍ତମାନ ଚିତ୍ର କ'ଣ ଆସୁଛି? ଦେଖନ୍ତୁ ଚିତ୍ର ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, କିଛି ନର୍ସ ବର୍ତ୍ତମାନ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ଆମ୍ବୁଲାନ୍ସରେ ନେବା ପାଇଁ ସେସବୁ ଜିନିଷକୁ ମେଡ଼ିକାଲ ଟିମ୍ ବର୍ତ୍ତମାନ ତାଙ୍କୁ ଭିତରେ ନେଇସାରିଛନ୍ତି ଏବଂ ଆମ୍ବୁଲାନ୍ସକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ତାଙ୍କୁ ଅକ୍ସିଜେନ୍ ଲଗାଯିବା କିମ୍ବା ଆଇସିୟୁ ଫିଟ୍ କରାଯିବା ସେସବୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଡକ୍ଟରୀ ଟିମ୍ ମଧ୍ୟ ଆଲୋଚନା କରୁଥିଲେ ଆପଣ ଭିଜୁଆଲ ମାଧ୍ୟମରେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆଉ ଖୁବ୍ ମାତ୍ର କିଛି ସମୟର ଅପେକ୍ଷା ଯାହାପରେ ପେସେଣ୍ଟକୁ ଅଣାଯିବ ଏବଂ ଆମ୍ବୁଲାନ୍ସ ଜରିଆରେ ନିଆଯିବ। ତେଣୁ ବର୍ତ୍ତମାନ ଡାକ୍ତରଙ୍କ ଭିତରେ ଆଲୋଚନା ଚାଲିଛି, କରିଡ଼ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଚାଲିଛି କରାଯାଇଛି ଏବଂ ଯେଉଁ ଆମ୍ବୁଲାନ୍ସରେ ପ୍ରଥମତଃ ଯେଉଁ ଆମ୍ବୁଲାନ୍ସରେ ଏଠାରୁ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯିବ ସେହି ଆମ୍ବୁଲାନ୍ସକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଯେଉଁ ଅକ୍ସିଜେନ୍ କଥା କୁହନ୍ତୁ କିମ୍ବା ଭେଣ୍ଟିଲେଟର କଥା କୁହନ୍ତୁ ସେସବୁ ଜିନିଷକୁ ଆମ୍ବୁଲାନ୍ସରେ ରେଡ଼ି କରାଯାଉଛି, କାରଣ ଗ୍ରୀନ୍ କରିଡ଼ରରେ ଯେତେବେଳେ ଏଠାରୁ ଆମ ଏୟାରପୋର୍ଟକୁ ଯିବ ଗୋଟେ ପେସେଣ୍ଟ ମ୍ୟାକ୍ସିମମ୍ 8-10 ମିନିଟ୍ ସମୟ ଲାଗିବ, ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମାତ୍ରରେ ଯେଉଁ 3 ପାଖାପାଖି ଟ୍ରାଫିକ୍ ପଡ଼ିବ, ଟ୍ରାଫିକ୍ରେ କିପରି ଜାମ୍ ନ ହେବ ଆପଣ ଦେଖିପାରୁଥିବେ ଚିତ୍ର। ବର୍ତ୍ତମାନ ରାସ୍ତା ଖାଲି କରାଯାଉଛି, ଆଉ ମାତ୍ର କିଛି ସମୟ ପରେ ପେସେଣ୍ଟ ଆସିବ, ତେଣୁ ରାସ୍ତାରେ ଯେଉଁମାନେ ଥିଲେ ଜାମ୍ ହୋଇଥିଲା ସବୁକୁ ହଟାଇ ଦିଆଯାଇଛି, ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି, ଡାକ୍ତର ଟିମ୍ ମଧ୍ୟ ଅଛନ୍ତି ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଆଉ କିଛି ସମୟର ଅପେକ୍ଷା ଚିନ୍ମୟୀ, ଯାହାପରେ ବର୍ତ୍ତମାନ ଆମ୍ବୁଲାନ୍ସକୁ ମଧ୍ୟ ପ୍ରସ୍ତୁତ କରାସାରିଛି ଏବଂ ବର୍ତ୍ତମାନ କିଛି ସମୟର ଅପେକ୍ଷା ଯେତେବେଳେ ପେସେଣ୍ଟ ଆସିବ ଏବଂ ପେସେଣ୍ଟକୁ ଆମ୍ବୁଲାନ୍ସରେ ନିଆଯିବ ଏୟାରପୋର୍ଟକୁ। ଆପଣ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ପ୍ରସ୍ତୁତି ପର୍ଯ୍ୟାୟରେ ପେସେଣ୍ଟକୁ ବର୍ତ୍ତମାନ ଅଣାଯାଇଛି, ଆପଣ ଭିଜୁଆଲ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ଚିନ୍ମୟୀ, ପେସେଣ୍ଟକୁ ବର୍ତ୍ତମାନ ଅଣାଯାଉଛି ଆଉ କିଛି ସେକେଣ୍ଡର ଅପେକ୍ଷା ଯେତେବେଳେ ଆମ୍ବୁଲାନ୍ସରେ ନିଆଯିବ। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଚିତ୍ର କିପରି ଭାବରେ ପେସେଣ୍ଟ ବର୍ତ୍ତମାନ ଆସିସାରିଛନ୍ତି, ପେସେଣ୍ଟକୁ ବର୍ତ୍ତମାନ ଡାକ୍ତରମାନେ ଆଣୁଛନ୍ତି ଏବଂ ଆଉ କିଛି ସେକେଣ୍ଡ ପରେ ତାଙ୍କୁ ନିଆଯିବ, ସବୁ ପ୍ରକାର ପ୍ରସ୍ତୁତି ସରିଛି ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଚିତ୍ର। ଦେଖନ୍ତୁ ପେସେଣ୍ଟ ବର୍ତ୍ତମାନ ଅଣା ଚାଲିଛି, ଏପଟେ ପଳାଇ ଆସ।
ଚିତ୍ର ଆପଣ ଦେଖୁଛନ୍ତି ଯେ ରୋଗୀଙ୍କୁ କିଭଳି ଭାବରେ ପୁରା ସୁରକ୍ଷା ଭିତରେ ହିଁ ନିଆଯାଉଛି। ଆମ୍ବୁଲାନ୍ସକୁ ପୁରା ଚିତ୍ର ଦେଖିପାରୁଛନ୍ତି, ଯେଉଁ ରୋଗୀଙ୍କର ପୁରା ଫୁସ୍ଫୁସ୍କୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି, ତାଙ୍କୁ କିଭଳି ଭାବରେ ଡାକ୍ତର ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ପୁରା ଡାକ୍ତରୀ ଟିମ୍ ବା ହସ୍ପିଟାଲର ପୁରା ଷ୍ଟାଫ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଠାରେ ପ୍ରସ୍ତୁତି ଚଳାଇଛନ୍ତି ଏବଂ ତାଙ୍କୁ ଆମ୍ବୁଲାନ୍ସକୁ ଆଣିବା ପାଇଁ ମଧ୍ୟ ପୁରା ପ୍ରସ୍ତୁତି ସରିସାରିଛି। ସେ ମଧ୍ୟ ପୁରା ହସ୍ପିଟାଲରୁ ବାହାରକୁ ବାହାରି ସାରିଛନ୍ତି। ପୁରା ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ରୋଗୀଙ୍କୁ ଆମ୍ବୁଲାନ୍ସକୁ ନିଆଯାଉଛି, ଯାହାର ଦୃଶ୍ୟ ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ରୋଗୀଙ୍କୁ ବର୍ତ୍ତମାନ ନିଆଯାଉଛି ଯେ ତାଙ୍କୁ ଆମ୍ବୁଲାନ୍ସକୁ ନିଆଯାଉଛି ଏବଂ ଆମ୍ବୁଲାନ୍ସରେ ମଧ୍ୟ ଅକ୍ସିଜେନ୍ ଏବଂ ଭେଣ୍ଟିଲେଟରର ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ସେଠି ସୁରକ୍ଷା ମଧ୍ୟ ପୁରା କଡ଼ାକଡ଼ି କରାଯାଉଛି। ରାସ୍ତାରେ କିଭଳି ଭାବରେ ସେ ଏୟାରପୋର୍ଟରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସକୁ ନିଆଯାଉଛି। ପୁରା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଯେଉଁ ରୋଗୀ ପୁରୀର ଜଣେ ଯେ ତାଙ୍କର କରୋନା ସୁସ୍ଥ ହେବା ପରେ ତାଙ୍କର ଫୁସ୍ଫୁସ୍କୁ କୃତ୍ରିମ ପ୍ରତ୍ୟାରୋପଣ କରାଯାଇଥିଲା, କିଭଳି ଭାବରେ ତାଙ୍କୁ ଉତ୍ତମ ଚିକିତ୍ସା ଦିଆଯାଇପାରିବ ବା ଅଧିକ ଚିକିତ୍ସା ମିଳିବ ସେଥିପାଇଁ ତାଙ୍କୁ ହାଇଦ୍ରାବାଦ ପଠାଯାଉଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ତାଙ୍କୁ ହସ୍ପିଟାଲରୁ ବର୍ତ୍ତମାନ ବାହାର କରାଯାଇଛି ଏବଂ ପୁରା ସିଧା ଆମ୍ବୁଲାନ୍ସରେ ମଧ୍ୟ ରଖାହେଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଛନ୍ତି ତାଙ୍କ ପାଇଁ ଯେତେକ ସବୁ ଇନ୍ସ୍ରୋ ବା ଯଦି ଇକ୍ୱିପମେଣ୍ଟ ଗୁଡ଼ାକ ଦରକାର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ରଖାଯାଉଛି। ଡାକ୍ତରମାନେ ନିୟୋଜିତ ଅଛନ୍ତି, ପୁରା ହସ୍ପିଟାଲ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆମ୍ବୁଲାନ୍ସରେ ଅକ୍ସିଜେନ୍ ମଧ୍ୟ ରଖାଯାଇଛି, ଭେଣ୍ଟିଲେଟର ରଖାଯାଇଛି, ଯାହା ମାଧ୍ୟମରେ ମଧ୍ୟ ତାଙ୍କର କୌଣସି ଅସୁବିଧା ନ ହୁଏ ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ତେବେ ରୋଶନ, ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ତ ଆମ୍ବୁଲାନ୍ସରେ ପହଞ୍ଚିଗଲେ ରୋଗୀ, ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କେଉଁମାନେ ଯିବେ ଏବଂ ତାଙ୍କୁ ସୁରକ୍ଷା ଭିତରେ ବା ସୁରକ୍ଷା ବଳୟ ଭିତରେ ଗ୍ରୀନ୍ କରିଡର୍ ମାଧ୍ୟମରେ ତାଙ୍କୁ ନିଆଯାଇପାରିବ? ଦେଖନ୍ତୁ, ଚାରି ଜଣିଆ ଟିମ୍ ଚିନ୍ମୟ ପ୍ରସ୍ତୁତ ସରିଛି। ଆପଣ ଦେଖିପାରୁଥିବେ ଟ୍ରାଫିକ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯେଉଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର୍ କଥା କୁହାଯାଉଥିଲା ବର୍ତ୍ତମାନ ଟ୍ରାଫିକ୍କୁ ବନ୍ଦ କରିଦିଆଯାଇଛି। ପୋଲିସ ପ୍ରଶାସନ ବର୍ତ୍ତମାନ ଏଠାରେ ସଜାଗ ହୋଇପଡ଼ିଛି, ଟ୍ରାଫିକ୍କୁ ପ୍ରଥମେ କ୍ଲିୟର କରାଯାଇଛି କାରଣ ବର୍ତ୍ତମାନ ଆମ୍ବୁଲାନ୍ସରେ ପେସେଣ୍ଟକୁ ଭର୍ତ୍ତି କରାସରିଛି। ଯେଉଁ ଗ୍ରୀନ୍ କରିଡର୍, ଯେଉଁ ସ୍ପେଶାଲ କରିଡର୍ ଜରିଆରେ ନିଆଯିବ, କେଉଁଠି ବି କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ରାସ୍ତାକୁ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ତିନୋଟି ଏଠି ଜଏଣ୍ଟ ରାସ୍ତା ଅଛି, ତିନୋଟି ରାସ୍ତାକୁ ସିଲ୍ କରିଦିଆଯାଇଛି। ଟ୍ରାଫିକ୍ କନେଷ୍ଟବଳ ଯେଉଁମାନେ ଅଛନ୍ତି ଉପସ୍ଥିତ ଅଛନ୍ତି, ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ୍ବୁଲାନ୍ସ ଆଗରେ ଯିବା ପାଇଁ ଯେଉଁ PCR ଭ୍ୟାନ୍ ରହିଛି ତାହାକୁ ମଧ୍ୟ ରେଡ଼ି କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ପେସେଣ୍ଟକୁ ବର୍ତ୍ତମାନ ଭର୍ତ୍ତି କରାସରିଛି ଆମ୍ବୁଲାନ୍ସରେ ଏବଂ ଆଉ କିଛି ସମୟ ପରେ ପାଖାପାଖି ଏଠୁ ଆରମ୍ଭ ହେବ, ଯେତେବେଳେ ଜର୍ଣ୍ଣି ଆରମ୍ଭ କରିବ ଆମ୍ବୁଲାନ୍ସଟି, ମାତ୍ର ଆହୁରି 8-10 ମିନିଟ୍ ସମୟ ଲାଗିବ ଯାହା କୁହାଯାଉଛି, ମ୍ୟାକ୍ସିମମ୍ 10 ମିନିଟ୍ ସମୟ ଲାଗିବ ଯେତେବେଳେ ତାଙ୍କୁ ଏଠାରେ ଏୟାରପୋର୍ଟରେ ସେ ପହଞ୍ଚିବେ। ତେଣୁ ପେସେଣ୍ଟର ଆଗରେ ମଧ୍ୟ ଗୋଟେ ଆମ୍ବୁଲାନ୍ସ ଯିବ ଯାହା ଆପଣ ଦେଖିପାରୁଥିବେ ପ୍ରସ୍ତୁତ କରାଯାଇଛି ଏବଂ PCR ଭ୍ୟାନ୍ ମଧ୍ୟ ଯିବ ରାସ୍ତାକୁ କ୍ଲିୟର କରାଯିବ, କ୍ଲିୟର କରିବା ପାଇଁ ଟ୍ରାଫିକ୍ ପୋଲିସକୁ ନିୟୋଜିତ କରାଯାଇଛି। ସବୁ ଛକରେ ଯେଉଁ ଯେଉଁ ଜାଗାରେ ଟ୍ରାଫିକ୍ ରହିଛି ପ୍ରଥମେ ଟ୍ରାଫିକ୍କୁ କ୍ଲିୟର କରାଯିବ, କାରଣ ଯେତେବେଳେ ଆମ୍ବୁଲାନ୍ସ ଯାଏ ସବୁଠୁ ବଡ଼ କଥା ହେଉଛି କୌଣସି ଟ୍ରାଫିକ୍ରେ କିଭଳି ଭାବରେ ଆମ୍ବୁଲାନ୍ସ ନ ଫସିବ ତାକୁ ନେଇ ପ୍ରଥମେ ପ୍ରସ୍ତୁତ କରାଯାଏ। ତେଣୁ ଏ ନେଇ ଟ୍ରାଫିକ୍ ପୋଲିସ ସହିତ ବି ପର୍ଯ୍ୟାୟକ୍ରମେ ଆଲୋଚନା ହୋଇଛି, ଟ୍ରାଫିକ୍କୁ ସମ୍ପୂର୍ଣ୍ଣ ଭାବରେ ରେଡ଼ି କରାଯାଇଛି ଏବଂ ଏଠୁ ଯେତେବେଳେ ବାହାରିବ, ନୟାପଲ୍ଲୀରୁ ଯେତେବେଳେ ବାହାରିବ, ଯେଉଁ ଯେଉଁ ସ୍ଥାନରେ ଟ୍ରାଫିକ୍ ପଡ଼ିବ କୁହାଯାଉଛି, ଏୟାରପୋର୍ଟ ରୋଡ୍ କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ ଛକ କଥା କୁହନ୍ତୁ, ଯେଉଁ ସବୁ ଛକରେ ବଡ଼ ବଡ଼ ଟ୍ରାଫିକ୍ ଅଛି AG ଛକ କଥା କୁହନ୍ତୁ, ପ୍ରଥମେ ରୁଟ୍ର ଟ୍ରାଫିକ୍କୁ କ୍ଲିୟରେନ୍ସ କରାଯାଇଛି। ଏ ହେଉଛି ନୟାପଲ୍ଲୀ ଛକର ଦୃଶ୍ୟ, ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ପୁରାପୁରି ଭାବରେ ଯେତେବେଳେ ପ୍ରସ୍ତୁତ ହୋଇକି ଅଛି, ଟ୍ରାଫିକ୍ ଗୁଡ଼ିକୁ ସବୁଆଡ଼େ ବନ୍ଦ କରିଦିଆଯାଇଛି, ରାସ୍ତାକୁ ପ୍ରଥମତଃ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦିଆଯାଇଛି। ତେଣୁ ଗ୍ରୀନ୍ କରିଡର୍ ଯାହାକୁ କୁହାଯାଉଥିଲା, କାରଣ ଭୁବନେଶ୍ୱରରେ ଏହା ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଗ୍ରୀନ୍ କରିଡର୍ ଜରିଆରେ ବହୁ ରୋଗୀଙ୍କୁ ନିଆଯାଇଛି, କିନ୍ତୁ ଯେତେବେଳେ ବର୍ତ୍ତମାନ ହାଇଦ୍ରାବାଦ ନିଆଯାଉଛି ଗୋଟେ ରୋଗୀକୁ, ଏଠାରୁ ପ୍ରଥମେ ହାଇଦ୍ରାବାଦ ଏୟାରପୋର୍ଟକୁ ନିଆଯିବ, ଏୟାରପୋର୍ଟରୁ ହାଇଦ୍ରାବାଦ ଏୟାରପୋର୍ଟ ସହିତ ବି ଆଲୋଚନା ସରିଛି, ସେଠାକାର ପୋଲିସ ପ୍ରଶାସନ ସତ୍ୟ ମଧ୍ୟ ଆଲୋଚନା କରିଛି। ଠିକ୍ ଯେଭଳି ଭୁବନେଶ୍ୱରର ଚିତ୍ର ଆପଣ ଦେଖିପାରୁଛନ୍ତି ସେଭଳି ଭାବରେ ହାଇଦ୍ରାବାଦରେ ଏକ ମଧ୍ୟ ଗ୍ରୀନ୍ କରିଡର୍ ପାଇଁ ସ୍ପେଶାଲ କରିଡର୍ ସୃଷ୍ଟି କରାଯିବ, ପୋଲିସ ପ୍ରଶାସନ ସହିତ ସେଠାରେ ଆଲୋଚନା ସରିଛି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ଅଛନ୍ତି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଆମେ ବୋଲି ସରିପାରିବ କହିବା ସରିଯାଇଛି ଏବଂ ବର୍ତ୍ତମାନ ଆମ୍ବୁଲାନ୍ସ ବାହାରି ସାରିଛି, ଆପଣ ଚିତ୍ର ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ ଆମ୍ବୁଲାନ୍ସ ମଧ୍ୟ ବାହାରି ସାରିଛି, ଯେଉଁ ସ୍ପେଶାଲ କରିଡର୍ କୁହାଯାଉଛି, ସ୍ପେଶାଲ କରିଡର୍ କରିଆରେ ବର୍ତ୍ତମାନ ତାଙ୍କୁ ଏୟାରପୋର୍ଟକୁ ନିଆଯିବ। ଆପଣ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ଆମ୍ବୁଲାନ୍ସ ବାହାରି ସାରିଛି ଏବଂ ଅନ୍ୟ ଯେଉଁ ଟିମ୍ ଆମ୍ବୁଲାନ୍ସ ସହିତ ଯିବେ ସେ ମଧ୍ୟ ବାହାରି ସାରିଛନ୍ତି, ପୁରା ଚିତ୍ର ଆପଣ ଦେଖିପାରୁଥିବେ ସ୍ପେଶାଲ କରିଡର୍ ଜରିଆରେ ବର୍ତ୍ତମାନ ନିଆଯାଉଛି। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖିପାରୁଥିବେ ଚିନ୍ମୟୀ, ବର୍ତ୍ତମାନ ତା ପଛରେ ମଧ୍ୟ ଗୋଟେ ଆମ୍ବୁଲାନ୍ସ ଯାଉଛି ଏବଂ ପ୍ରଥମେ ପୁରା ରାସ୍ତାକୁ କ୍ଲିୟର କରିଦିଆଯାଉଛି। ଏ ହେଉଛି ଚିତ୍ର, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି ରାସ୍ତାକୁ ଯେଭଳି ଭାବରେ କ୍ଲିୟର କରାଯାଇଥିଲା, ତାପରେ ଆହୁରି ମଧ୍ୟ ଗାଡ଼ି ଯାଉଛି ଏବଂ ଆଗ ଛକଗୁଡ଼ିକରେ ଯେଉଁ ସବୁ ଟ୍ରାଫିକ୍ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଚିନ୍ମୟୀ, ନିଶ୍ଚିତ ଭାବରେ ରୋଶନ, ବର୍ତ୍ତମାନ ଚିତ୍ର ଆପଣ ଯେଉଁ ତାଜା ଚିତ୍ର ଦେଖ
ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଚିତ୍ର ପାଇଁ। ତେବେ ବର୍ତ୍ତମାନ ଯିବା କବିତାଙ୍କ ପାଖକୁ। କବିତା, ବର୍ତ୍ତମାନ ସୁଦ୍ଧା ଯେ ନୟାପଲ୍ଲୀରୁ ଆମ୍ବୁଲାନ୍ସ ବାହାରି ସାରିଛି, ରୋଗୀ ବର୍ତ୍ତମାନ ବାହାରି ସାରିଛନ୍ତି, ଏୟାରପୋର୍ଟର ଚିତ୍ର କ'ଣ ରହିଛି ବା ଏୟାରପୋର୍ଟ ରାସ୍ତାର ଚିତ୍ର କ'ଣ ରହିଛି? ଏୟାରପୋର୍ଟରୁ ନୟାପଲ୍ଲୀରୁ ଏୟାରପୋର୍ଟ ଗ୍ରୀନ୍ କରିଡ଼ରରେ ଯିବେ ରୋଗୀ। ତା ସହିତ ବର୍ତ୍ତମାନ ଯେହେତୁ ଏୟାରପୋର୍ଟ ଛକରେ ହିଁ ଅଛି, ଦେଖିବାକୁ ଚାହିଁବି ଟ୍ରାଫିକ୍ କ୍ଲିୟର କରାଯାଉଛି। ତା ସହିତ କୌଣସି ସମସ୍ୟା ଦେଖୁଛେ ସେ ପାଇଁ ବ୍ୟବସ୍ଥା କରାଯାଉଛି। ଯେହେତୁ ସେ ନୟାପଲ୍ଲୀରୁ ରୋଗୀ ଜଣକ ନୟାପଲ୍ଲୀରୁ ବାହାରି ସାରିଲେଣି, ଆଉ 7-8 ମିନିଟ୍ ଭିତରେ ଏୟାରପୋର୍ଟରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ସେଥିରେ ଏୟାର ଆମ୍ବୁଲାନ୍ସ ଜରିଆରେ ରୋଗୀଙ୍କୁ ନିଆଯିବ କିମ୍ସ ହସ୍ପିଟାଲ ହାଇଦ୍ରାବାଦର। ତା ସହିତ ଗ୍ରୀନ୍ କରିଡ଼ରର ସମସ୍ତ କରିଡ଼ର ପାଇଁ କମିଶନର ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତି କୁହାଯାଉଥିଲା, ଚିତ୍ର ଦେଖାଇବି ଗୋଟିଏ ପରେ ଏଇ ଟ୍ରାଫିକ୍ ଟିକେ ଗହଳି ରହିଛି, କିନ୍ତୁ ଯେହେତୁ 5-7 ମିନିଟ୍ ଭିତରେ ସେ ଯାଇ ପହଞ୍ଚିବେ ବିମାନବନ୍ଦରରେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। PCR ରଖାଯାଇଛି, ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି, ସମସ୍ତେ ସଜାଗ ମଧ୍ୟ ଅଛନ୍ତି। ଯେମିତି ତାଙ୍କ ପୂର୍ବରୁ ସୂଚନା ଅନୁସାରେ ସେ ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଥିଲେ ଓ କରୋନା ସୁସ୍ଥ ହେଲା ପରେ ତାଙ୍କର ଫୁସ୍ଫୁସ୍ରେ ସମସ୍ୟା ଦେଖାଯାଇଥିଲା, ତାପରେ ତାଙ୍କର ନୟାପଲ୍ଲୀ ହସ୍ପିଟାଲରେ ତାଙ୍କର ଗୋଟେ ଫୁସ୍ଫୁସ୍ କୃତ୍ରିମ ଫୁସ୍ଫୁସ୍ ଲଗାଯାଇଥିଲା। ଯଦି କହିବା ଅଧିକ ଚିକିତ୍ସିତ ପାଇଁ ତାଙ୍କୁ ଆଜି ହାଇଦ୍ରାବାଦ ନିଆଯାଉଛି, ହାଇଦ୍ରାବାଦର କିମ୍ସ ହସ୍ପିଟାଲ। ଯଦି କହିବା ତାଙ୍କୁ ଖୁବ୍ ଶୀଘ୍ର ସେ କିଭଳି ଭାବରେ ବିମାନବନ୍ଦରରେ ପହଞ୍ଚି ପାରିବେ ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି, ଗ୍ରୀନ୍ କରିଡ଼ରର ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ଏବେ ଟ୍ରାଫିକ୍ କ୍ଲିୟର କରାଯାଉଛି। ଚିନ୍ମୟୀ ଆସୁଛି ଯେ ଯେଉଁ କଥା କହୁଥିଲେ ଡକ୍ଟର ଯେ 7-8 ମିନିଟ୍ ଭିତରେ ତାଙ୍କୁ ଏୟାରପୋର୍ଟରେ ପହଞ୍ଚା ଯାଇପାରିବ ଗ୍ରୀନ୍ କରିଡ଼ର ମାଧ୍ୟମରେ, ସେ ସମସ୍ତ ପ୍ରସ୍ତୁତି ସରିଛି। କାରଣ ବର୍ତ୍ତମାନ ସୁଦ୍ଧା ନୟାପଲ୍ଲୀରୁ ରୋଗୀ ଜଣକ ବାହାରି ସାରିଛନ୍ତି ଆମ୍ବୁଲାନ୍ସ ମାଧ୍ୟମରେ, ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ 4ଟି ଟିମ୍ ମଧ୍ୟ ଆସିଛି। PCR ଭ୍ୟାନ୍ ମଧ୍ୟ ସେମାନଙ୍କ ସହିତ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ପୁରା ରାସ୍ତାକୁ କ୍ଲିୟର କରାଯାଉଛି କିଭଳି ଭାବରେ 7-8 ମିନିଟ୍ ଭିତରେ ସେ ଆସି ଏୟାରପୋର୍ଟରେ ପହଞ୍ଚିବେ, ତା'ର ବ୍ୟବସ୍ଥା ମଧ୍ୟ ବନ୍ଦୋବସ୍ତ କରାଯାଉଛି। ତେବେ କବିତା, ବର୍ତ୍ତମାନ ଯେଉଁ ଆମେ କହିପାରିବା ଯେ ପାଖାପାଖି ସମୟ ହୋଇଗଲାଣି, ବର୍ତ୍ତମାନ ଚିତ୍ର ଯାହା ଆମେ ଦେଖିପାରୁଛେ ଯେ ବର୍ତ୍ତମାନ ସୁଦ୍ଧା ସବୁ ଟ୍ରାଫିକ୍କୁ କ୍ଲିୟର କରାଯାଉଛି, ସବୁ ଗାଡ଼ିଗୁଡ଼ିକୁ କ୍ଲିୟର କରାଯାଉଛି, ସେଠି ସମସ୍ତେ ଟ୍ରାଫିକ୍ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି, ପୋଲିସ ପ୍ରଶାସନ ନିୟୋଜିତ ଅଛନ୍ତି, ଏବଂ ଆଉ କିଛି ସମୟ ପରେ ଆସି କବିତା ପହଞ୍ଚିଯିବେ ଯେ ବାସ୍ତବିକ ଭାବରେ ଯିଏ ରୋଗୀ ରହିଛନ୍ତି ସେ କିଭଳି ସୁରକ୍ଷା ଭିତରେ ପୁରା ସୁରକ୍ଷା ମାଧ୍ୟମରେ ତାଙ୍କୁ କିଭଳି ଖୁବ୍ କମ୍ ସମୟ ଭିତରେ ଏୟାରପୋର୍ଟରେ ପହଞ୍ଚା ଯାଇପାରିବ ତା'ର ଯେଉଁ ପ୍ରସ୍ତୁତି ଚାଲିଛି, ଏବଂ ସିଏ ବର୍ତ୍ତମାନ ସୁଦ୍ଧା ଯେତେବେଳେ ନୟାପଲ୍ଲୀରୁ ବାହାରିଛନ୍ତି ଆଉ ଅଳ୍ପ ସମୟ ଭିତରେ ଏଇ ରାସ୍ତା ଦେଇକି ସେ ଏୟାରପୋର୍ଟରେ ପହଞ୍ଚିବେ, ବର୍ତ୍ତମାନ ରାସ୍ତାର ଦୃଶ୍ୟ ଆପଣ ମାନେ ସ୍କ୍ରିନ୍ରେ ପୁରା ଦେଖିପାରୁଛନ୍ତି, ରାସ୍ତାକୁ ମଧ୍ୟ ପୁରା କ୍ଲିୟର କରାଯାଉଛି, ଟ୍ରାଫିକ୍ ପୋଲିସ ସେଠାରେ ନିୟୋଜିତ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି, ଏବଂ କେତେ କମ୍ ସମୟ ମଧ୍ୟରେ ତାଙ୍କୁ ନେଇକି ପହଞ୍ଚା ଯାଇପାରିବ ଏୟାରପୋର୍ଟରେ ତା'ର ମଧ୍ୟ ପ୍ରସ୍ତୁତି କରାଯାଉଛି। ତେବେ କବିତା, ପୁରା ଚିତ୍ର କ'ଣ ଦେଖିବାକୁ ଚାହିଁବି? ଇଏ ଗୋଟେ ପଟ ରାସ୍ତାର ଦୃଶ୍ୟ ଆମେ ଦେଖିପାରୁଛେ, ଆର ପଟ ରାସ୍ତାର ଦୃଶ୍ୟ ଦେଖିବାକୁ ଚାହିଁବି? ଦେଖନ୍ତୁ ଚିନ୍ମୟ, ରାସ୍ତା ଅଲଗା ଟ୍ରାଫିକ୍ ସବୁ କ୍ଲିୟର କରାଯାଇଥିବା ବେଳେ ଏଇ ଯେଉଁ ଏୟାରପୋର୍ଟ ଟ୍ରାଫିକ୍ ରହିଛି ତା ବର୍ତ୍ତମାନ ଯାତାୟାତ ଚାଲିଛି, ଟ୍ରାଫିକ୍ କ୍ଲିୟର କରାଯାଇ ନାହିଁ, କିନ୍ତୁ ଯେହେତୁ ସେ ନୟାପଲ୍ଲୀ ହସ୍ପିଟାଲରୁ ବାହାରି ସାରିଛନ୍ତି, ଗୋଟିଏ ପରେ ଗୋଟିଏ ଟ୍ରାଫିକ୍ କ୍ଲିୟର କରାଯାଉଛି। ଏଇ ଟ୍ରାଫିକ୍ ମଧ୍ୟ କିଛି ସମୟ ମଧ୍ୟରେ କ୍ଲିୟର ହୋଇଯିବ, କାହିଁକିନା ତାଙ୍କୁ ଖୁବ୍ ଶୀଘ୍ର ପହଞ୍ଚା ଯିବାର ଅଛି। ଯଦି କହିବା ତାହେଲେ ଖୁବ୍ ଶୀଘ୍ର ସେ ଯାଇ 6-7 ମିନିଟ୍ ଯେଉଁ ସମୟ ଦିଆଯାଇଛି ସେହି ସମୟ ଭିତରେ ଯାଇକି ପହଞ୍ଚିବେ, ରୋଗୀ ଯାଇ ପହଞ୍ଚିବେ ଏୟାରପୋର୍ଟରେ ପହଞ୍ଚିବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଟ୍ରାଫିକ୍ କ୍ଲିୟର କରାଯାଉଛି, ଦେଖିପାରୁଥିବେ ଚିତ୍ର, ତାଜା ଚିତ୍ର ଆମେ ଯାହା ଦେଖାଉଛୁ, ବର୍ତ୍ତମାନ ଟ୍ରାଫିକ୍ କ୍ଲିୟର କରାଯାଉଛି। କବିତା, ପୁରା ଚିତ୍ର ରହିଛି ଯେ ଟ୍ରାଫିକ୍ କିଭଳି ଭାବରେ କ୍ଲିୟର ହୋଇପାରିବ, କାରଣ ଆଉ କିଛି ସମୟ ପରେ ହୁଏତ କିମ୍ବା ଇନ୍ଷ୍ଟ୍ରକ୍ସନ୍ ଅଲରେଡ଼ି ଆସିସାରିବନି ଟ୍ରାଫିକ୍ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କ ପାଖକୁ ଯେ ପୁରା ରାସ୍ତାକୁ କ୍ଲିୟର କରିବା ପାଇଁ, କାରଣ ଯେତେବେଳେ ଆମ୍ବୁଲାନ୍ସ ଆସୁଛି ରୋଗୀ ସେଠୁ ଅଲରେଡ଼ି ବାହାରି ସାରିଛନ୍ତି, 7-8 ମିନିଟ୍ କୁହାଯାଉଛି ଇଏ ସମୟ ଭିତରେ ତାଙ୍କୁ ଏୟାରପୋର୍ଟରେ ପହଞ୍ଚିବାର ଅଛି, ଏବଂ ସେ ସମୟ ଭିତରେ କୌଣସି ଯଦି କିଭଳି ଭାବରେ କେତେ ସୁରକ୍ଷା ବଳରେ ତାଙ୍କୁ ପହଞ୍ଚା ଯାଇପାରିବ ବା ସେ ସମୟରେ କିଛି ଏଭଳି ଦୁର୍ଘଟଣା ଘଟଣା କିଛି ନ ଘଟୁ ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତି ଚାଲିଛି। ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି ଯେ ପୋଲିସ ପ୍ରଶାସନ, ଟ୍ରାଫିକ୍ ପୋଲିସ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି କିଭଳି ଭାବରେ ରାସ୍ତାକୁ ପୁରା କ୍ଲିୟର କରାଯାଉଛି, କାରଣ 7-8 ମିନିଟ୍ କଥା କୁହାଯାଉଛି ଅଲରେଡ଼ି। ଯଦି ଆମେ ଦେଖିବା ହୁଏତ ବର୍ତ୍ତମାନ ସୁଦ୍ଧା 5 ମିନିଟ୍ ପାଖାପାଖି ସମୟ ହୋଇଗଲାଣି, ଆଉ ମାତ୍ର 2-3 ମିନିଟ୍ର ଅପେକ୍ଷା ସେ ସମୟ ଭିତରେ ତାଙ୍କୁ ବା ଏଇ ରାସ୍ତା ଦେଇକରି
ରୋଗୀଙ୍କୁ ଯିବାକୁ ପଡ଼ିବ ବା ତାଙ୍କୁ ନିଆଯିବ ଆମ୍ବୁଲାନ୍ସକୁ। ପୁରା ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି କବିତା। ବର୍ତ୍ତମାନ ଚିତ୍ର କ'ଣ ଆସୁଛି ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଆମେ ସିଧା ଚିତ୍ର ଦେଖିପାରୁଛେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆମ୍ବୁଲାନ୍ସ ଆସି ପହଞ୍ଚିଗଲାଣି କି? ନିହାତି ଭାବରେ ଚିନ୍ମୟ ଦେଖନ୍ତୁ, ରାସ୍ତା କ୍ଲିୟର ସରିଛି, ଆମ୍ବୁଲାନ୍ସ ପାସ୍ କଲା। ଦେଖନ୍ତୁ ଆପଣଙ୍କୁ ଚିତ୍ର ଦେଖିପାରିଲେ ଆମରି ହସ୍ପିଟାଲ ଆମ୍ବୁଲାନ୍ସରେ ବର୍ତ୍ତମାନ ଏୟାରପୋର୍ଟ ଏୟାରପୋର୍ଟକୁ ରୋଗୀ ଯାଇ ଚିତ୍ର ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଥିଲୁ ଚିନ୍ମୟ। କହୁଥିଲେ ଯେ କିଭଳି ଭାବରେ ଏୟାରପୋର୍ଟ ରୋଡ଼ରେ ପୁରା ଆମ୍ବୁଲାନ୍ସ କ୍ରସ୍ କଲା ଏବଂ ତା ଆମ୍ବୁଲାନ୍ସ ସହିତ ଯେଉଁ ଚାରୋଟି ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି କିଭଳି ଭାବରେ ତାଙ୍କୁ ସୁରକ୍ଷା ବଳ ଭିତରେ ଏୟାରପୋର୍ଟରେ ପହଞ୍ଚା ଯାଇପାରିବ। ପୁରା ଚିତ୍ର ଆପଣ ଦେଖୁଥିଲେ ଯେ ରାସ୍ତାକୁ ପୁରା କ୍ଲିୟର କରାଯାଇଥିଲା, ପୁରା ପ୍ରସ୍ତୁତି ସରିଥିଲା ଏବଂ ତାଙ୍କୁ ଠିକ୍ ସମୟରେ ମଧ୍ୟ କିଭଳି ଭାବରେ ପହଞ୍ଚା ଯାଇ ଏୟାରପୋର୍ଟରେ, ସେଠୁ ମଧ୍ୟ ତାଙ୍କୁ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ହାଇଦ୍ରାବାଦ ନିଆଯିବ। ସେଠାରେ ମଧ୍ୟ ସମାନ ଚିତ୍ର ଆପଣଙ୍କୁ ଦେଖିବାକୁ ମିଳିବ, କାରଣ ହାଇଦ୍ରାବାଦରେ ମଧ୍ୟ ଗ୍ରୀନ୍ କରିଡ଼ରରେ ତାଙ୍କୁ ନିଆଯିବ କିମ୍ସ ହସ୍ପିଟାଲକୁ, ଏବଂ ଯାହାର ବ୍ୟବଧାନ ମଧ୍ୟ 10 ମିନିଟ୍ ବୋଲି କୁହାଯାଉଛି। ସମସ୍ତ ଅଛି ବର୍ତ୍ତମାନର ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।